ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସାବଧାନ, ଟିକା ନେଇନଥିଲେ ଅଫିସ ମନା। ଯଦି ଏଯାବତ୍ କରୋନା ଟିକା ନେଇନାହାନ୍ତି ତେବେ ସାବଧାନ, କାରଣ ଯଦି ଟିକାକରଣ ହୋଇନଥିବ ତେବେ ଆସନ୍ତା ଅକ୍ଟୋବର 16ରୁ ଦିଲ୍ଲୀ ସରକାରୀ କର୍ମଚାରୀଙ୍କୁ ଅଫିସରେ ଯୋଗ ଦେବାକୁ ଅନୁମତି ଦିଆଯିବ ନାହିଁ। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଶୁକ୍ରବାର ଦିନ ସମସ୍ତ ସରକାରୀ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ COVID-19 ଟିକାକରଣ ପାଇଁ ନିର୍ଦ୍ଦେଶିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଅକ୍ଟୋବର 15 ସୁଦ୍ଧା ଅନ୍ତତଃ ପକ୍ଷେ COVID-19ର ଗୋଟିଏ ଡୋଜ୍ ଟିକା ନେବାକୁ ନିର୍ଦ୍ଦେଶ ଦେଇଛି। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରି କହିଛି ଯେ ସମସ୍ତ ସରକାରୀ କର୍ମଚାରୀଙ୍କୁ ଅନ୍ତତଃ ପକ୍ଷେ ପ୍ରଥମ ଡୋଜ୍ COVID-19 ଟିକା ସହିତ ଅକ୍ଟୋବର 15 ସୁଦ୍ଧା ନିଜ ନିଜର ଟିକାକରଣ କରିବା ବାଧ୍ୟତାମୂଳକ। ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କର୍ମଚାରୀଙ୍କୁ ଅକ୍ଟୋବର 15 ସୁଦ୍ଧା ଏହି ନିର୍ଦ୍ଦେଶର ପାଳନ କରିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା ଓଏସ୍ ରେଜଲ୍ଟ ପ୍ରକାଶିତ। ଅଶ୍ୱିନୀ ପଣ୍ଡା ଟପର, ଅଙ୍କୁର ଅଭିଳାଶ ଦ୍ୱିତୀୟ। ବହୁ ପ୍ରତୀକ୍ଷିତ ଓଡ଼ିଶା ପ୍ରଶାସନିକ ସେବା ରେଜଲ୍ଟ 2019 ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ OPSC ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ମୋଟ 153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏହି ସିଭିଲ୍ ପରୀକ୍ଷାରେ ଅଶ୍ୱିନୀ କୁମାର ପଣ୍ଡା ଟପର ହୋଇଥିବା ବେଳେ ଅଙ୍କୁର ଅଭିଳାଶଙ୍କୁ ଦ୍ୱିତୀୟ ସ୍ଥାନ ମିଳିଛି। ଶୀର୍ଷ 10 ସ୍ଥାନରେ ମହିଳା ଅଛନ୍ତି। ଓଏସ୍ ପରୀକ୍ଷାର ତୃତୀୟରେ ରଶ୍ମିରେଖା ପାତ୍ର, ଚତୁର୍ଥରେ ସୌମ୍ୟରଞ୍ଜନ ପ୍ରଧାନ, ପଞ୍ଚମରେ ସିଦ୍ଧେଶ୍ୱର ନାୟକ, ଷଷ୍ଠରେ କିରଣ କୁମାର ମହାନ୍ତି, ସପ୍ତମରେ ପ୍ରଦୋଷ ପ୍ରଧାନ, ଅଷ୍ଟମରେ ଆୟୁଷୀ ପତି, ନବମରେ ନିବେଦିତା ନାୟକ ଓ ଦଶମରେ କୌଶିକ ପଟ୍ଟନାୟକ ଅଛନ୍ତି। ପରବର୍ତ୍ତୀଟି ହେଲା ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଉପରୁ ହଟିଲା ପରଦା। ବିଦ୍ୟାଭାରତୀଙ୍କ ଉପରେ ଲାଗିଲା ଦଫା। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଉପରୁ ପରଦା ହଟିଛି। ଏହି ମାମଲାରେ ଶେଷ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଆଉ ତଦନ୍ତ ଶେଷ ହେବା ପରେ ଏନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ତେବେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା ମୁତାବକ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ହତ୍ୟା ବୋଲି କହି ହେବ ନାହିଁ, ଏହା ହେଉଛି ଏକ ଦୁର୍ଘଟଣା। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରିଥିଲା। 3 ସନ୍ଦିଗ୍ଧମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହୋଇଥିଲା। ଏହି ଟେଷ୍ଟ ପରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ମିଳିଛି। ଏହିପରି ଅନ୍ୟ ଅଭିଯୁକ୍ତ ମନ୍ମଥ କୁମ୍ଭଙ୍କୁ ମଧ୍ୟ ନିର୍ଦ୍ଦୋଷ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ କିନ୍ତୁ ନିଜ ସ୍ୱାମୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ କି ସଠିକ୍ ପରିମାଣରେ ତାଙ୍କ ଉପରେ ପାଣି ଢାଳି ନଥିଲେ ବୋଲି ତଦନ୍ତ ପରେ ଜଣାପଡ଼ିଛି। ତେଣୁ ନିଜ ସ୍ୱାମୀଙ୍କୁ ଜାଣିଶୁଣି ସେ ପୋଡ଼ି ହେଉଥିବାର ଦେଖିଥିଲେ। ଏହି କାରଣରୁ ତାଙ୍କ ବିରୋଧରେ ଆଇପିସିର ଧାରା 285-304 ରୁଜୁ କରାଯାଇଛି। ସୂଚନା ଯୋଗ୍ୟ ଯେ ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ ନିଆଁ ଲାଗି ସେ ପ୍ରାଣ ହରାଇଥିଲେ। ପରବର୍ତ୍ତୀଟି ହେଲା ଆଫଗାନିସ୍ତାନ। କୁନ୍ଦୁଜ ମସ୍ଜିଦ୍ରେ ବିସ୍ଫୋରଣ, 50 ମୃତ, ଶତାଧିକ ଆହତ। ଆଫଗାନିସ୍ତାନ କୁନ୍ଦୁଜର ଏକ ମସ୍ଜିଦ୍ରେ ଗତକାଲି ଅପରାହ୍ନରେ ସାମୁହିକ ନମାଜ ପାଠ ଚାଲିଥିବା ବେଳେ ଘଟିଛି ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ ଅତି କମ୍ରେ 50 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। କୁନ୍ଦୁଜର ଉତ୍ତରରେ ଥିବା ଏକ ମସ୍ଜିଦ୍ ଉପରେ ଏହି ବଡ଼ ଧରଣର ବିସ୍ଫୋରଣ ଘଟିଛି। ହସ୍ପିଟାଲର ସୂତ୍ର ଅନୁଯାୟୀ ଆଫଗାନିସ୍ତାନର କୁନ୍ଦୁଜ ସହରରେ ଥିବା ଏହି ମସ୍ଜିଦ୍ରେ ଶୁକ୍ରବାର ପ୍ରାର୍ଥନା ସମୟରେ ଏହି ବିସ୍ଫୋରଣ ଏକ ସିଆ ମସ୍ଜିଦ୍ରେ ଘଟିଥିଲା। ସେଣ୍ଟ୍ରାଲ ହସ୍ପିଟାଲର ଜଣେ ଡାକ୍ତର ନିଜର ନାମ ଗୋପନ ରଖି କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 45 ମୃତଦେହ ପାଇଛୁ ଏବଂ ଆମର ଡାକ୍ତରଖାନାରେ 80 ଅଧିକ ଆହତ ଲୋକ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଏକ ହସ୍ପିଟାଲରେ ଅତି କମ୍ରେ 15 ଜଣଙ୍କର ମୃତଦେହ ମିଳିଥିବା ଅନ୍ୟ ଏକ ସୂତ୍ରରୁ ପ୍ରକାଶ। ଏହି ବିସ୍ଫୋରଣ ଘଟଣାରେ ଜଣେ ବିଦେଶୀ ନାଗରିକଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀଟି ହେଲା ଜେଲ୍ରେ ରହିବେ ଆର୍ୟନ। ଜାମିନ ଆବେଦନ ଖାରଜ କଲେ ମୁମ୍ବାଇର ଏସ୍ପ୍ଲାନେଟ୍ କୋର୍ଟ। ଜେଲ୍ରେ ରହିବେ ଆର୍ୟନ ଖାନ୍। ଗତକାଲି ଶାହରୁଖ ଖାନ୍ଙ୍କ ପୁଅ ଆର୍ୟନ ଖାନ୍ଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ମୁମ୍ବାଇର ଏସ୍ପ୍ଲାନେଟ୍ କୋର୍ଟ। ଆର୍ୟନଙ୍କ ସହ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତ ମଧ୍ୟ ଜେଲ୍ରେ ରହିବେ ବୋଲି ଜଣାପଡ଼ିଛି। ଆର୍ୟନ ଖାନ୍ ବର୍ତ୍ତମାନ ମୁମ୍ବାଇର ଆର୍ଥୁର ରୋଡ୍ ଜେଲ୍ରେ ଏମ୍ସିବି ହେପାଜତରେ ରହିବେ। ଉଲ୍ଲେଖଯୋଗ୍ୟ, ଗତକାଲି ଜାମିନ ଆବେଦନ ଶୁଣାଣି ପ୍ରକ୍ରିୟାର ଅଂଶବିଶେଷ ଭାବେ ଆର୍ୟନ ଖାନ୍ ଏବଂ ଅନ୍ୟମାନଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ଜେଜେ ହସ୍ପିଟାଲକୁ ନିଆଯାଇଥିଲା। ଜାମିନ ଆବେଦନ ଶୁଣାଣି ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ ଆର୍ଥର ରୋଡ୍ ଜେଲ୍କୁ ନେବା ପାଇଁ ଏନ୍ସିବି ନିଷ୍ପତ୍ତି ନେଇଥିଲା। ପରବର୍ତ୍ତୀଟି ହେଲା ଏୟାର ଇଣ୍ଡିଆକୁ ମିଳିଲା ନୂଆ ମାଲିକ। 18,000 କୋଟି ଟଙ୍କାରେ ବିଡ୍ ଜିତିଲା ଟାଟା ସନ୍ସ। ଏୟାର ଇଣ୍ଡିଆକୁ ମିଳିଲା ନୂଆ ମାଲିକ। ଅନେକ ସଂଘର୍ଷ ପରେ ଏବେ ଏୟାର ଇଣ୍ଡିଆର ବିଡ୍ ଜିତିଛି ଟାଟା ସନ୍ସ। ସ୍ପାଇସ୍ ଜେଟ୍ର ଅଜୟ ସିଂଙ୍କୁ ପଛରେ ପକାଇ କମ୍ପାନୀ ଏହି ରାଷ୍ଟ୍ରାୟତ୍ତ
ଚାଳିତ ବିମାନ କମ୍ପାନୀକୁ 18,000 କୋଟି ଟଙ୍କାରେ କିଣିଛି। ଏୟାର ଇଣ୍ଡିଆ ହାତକୁ ଆସିବା ପରେ ଏବେ ଟାଟା ସନ୍ସ 3 ଏୟାରଲାଇନ୍ସର ମାଲିକ ପାଲଟିଛି। ଗତ ସପ୍ତାହରେ ଖବର ମିଳିଥିଲା ଯେ 68 ବର୍ଷ ପରେ ଏୟାର ଇଣ୍ଡିଆ ପୁଲିସ ଟାଟା ଗ୍ରୁପକୁ ହାତକୁ ଆସିବ, କିନ୍ତୁ ବିନିଯୋଗ ଏବଂ ସାର୍ବଜନୀନ ସମ୍ପତ୍ତି ପରିଚାଳନା ବିଭାଗର ସଚିବ ଏକ ଟ୍ୱିଟ୍ କରି ଏହି ଖବରକୁ ପ୍ରତ୍ୟାଖ୍ୟାନ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋୟଲ ଦୁବାଇରେ ଏକ ସମ୍ମିଳନୀରେ ଭାଷଣ ଦେଇ ଉପଯୁକ୍ତ ସମୟରେ ଏୟାର ଇଣ୍ଡିଆର ନୂତନ ମାଲିକଙ୍କ ନାମ ଘୋଷଣା କରାଯିବ ବୋଲି କହିଥିଲେ। ପରବର୍ତ୍ତୀଟି ହେଲା ରାଜ୍ୟ କର୍ମଚାରୀଙ୍କୁ ପୂଜା ଭେଟି ବଢ଼ିଲା 11% ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାର ଗତକାଲି ନିଜର କର୍ମଚାରୀମାନଙ୍କୁ ଦଶହରା ପୂଜା ଭେଟି ଦେଇଛନ୍ତି। ରାଜ୍ୟ କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ମାସିକ ମହଙ୍ଗା ଭତ୍ତାରେ 11% ବୃଦ୍ଧି ହୋଇଛି। ଏହା 2021 ଜୁଲାଇ ପହିଲାରୁ ପିଛିଲା ଭାବେ ମିଳିବ। କୋଭିଡ ମହାମାରୀ ଯୋଗୁଁ ଆର୍ଥିକ କଟକଣାର ଆଳ ଦେଖାଇ ରାଜ୍ୟ ସରକାର 2020 ଜାନୁଆରୀରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି କରିନଥିଲେ। କରୋନା ଆଳରେ କର୍ମଚାରୀଙ୍କୁ ପ୍ରାୟ 1.5 ବର୍ଷ ଅର୍ଥାତ୍ 3 ମହଙ୍ଗା ଭତ୍ତା ଡୋଜ୍ ନ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା 10-20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ସ୍କୁଲ ଛୁଟି। ଅକ୍ଟୋବର 10-20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଶହରା ଓ କୁମାର ପୂର୍ଣ୍ଣିମା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏବେ 9ମ, 10ମ ଓ 12ଶ୍ରେଣୀ ପିଲାଙ୍କ ପାଠପଢ଼ା ସ୍କୁଲରେ ଚାଲିଥିବା ବେଳେ 10 ତାରିଖରୁ ଏହା ବନ୍ଦ ରହିବ। ଅକ୍ଟୋବର 21 ତାରିଖରୁ ସ୍କୁଲ ପୁନର୍ବାର ଖୋଲିବ। ପରବର୍ତ୍ତୀଟି ହେଲା ରକ୍ତ ଚନ୍ଦନ କାଠ ରପ୍ତାନୀ ପାଇଁ ଓଡ଼ିଶାକୁ କେନ୍ଦ୍ରର ଅନୁମତି। ଚନ୍ଦନ କାଠ ରପ୍ତାନୀ ପାଇଁ କେନ୍ଦ୍ର ସରକାର ଲଗାଇଥିବା ବ୍ୟାନ୍ ଓଡ଼ିଶା କ୍ଷେତ୍ରରେ କୋହଳ କରିଛନ୍ତି। କଟକଣା କୋହଳ କରି କେନ୍ଦ୍ର ସରକାର ଓଡ଼ିଶାକୁ 810.1894 ମେଟ୍ରିକ୍ ଟନ୍ ରକ୍ତ ଚନ୍ଦନ କାଠ ଗରର ରପ୍ତାନୀ ପାଇଁ ଅନୁମତି ଦେଇଛନ୍ତି। ଓଡ଼ିଶାର ପାରଳାଖେମୁଣ୍ଡି ଜଙ୍ଗଲ ଡିଭିଜନରେ ବାତ୍ୟା ଯୋଗୁଁ ଅନେକ ରକ୍ତଚନ୍ଦନ ଗଛ ଭାଙ୍ଗି ପଡ଼ିଥିଲା। ରପ୍ତାନୀ ଉପରେ କଟକଣା ଲାଗିଥିବାରୁ ଗଛଗୁଡ଼ିକୁ କଟାଯାଇ ଗର ରୂପରେ ରଖାଯାଇଥିଲା। ତେଣୁ ଏବେ କେନ୍ଦ୍ର ସରକାର ଏଗୁଡ଼ିକର ରପ୍ତାନୀ ପାଇଁ ଅନୁମତି ଦେଇଛନ୍ତି। ଡିଜିଏଫ୍ଟି ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ରକ୍ତଚନ୍ଦନ କାଠ ରପ୍ତାନୀ ପାଇଁ ଅନୁମତି ଦିଆଯାଇଛି। ତେବେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ 12 ମାସ ମଧ୍ୟରେ ରପ୍ତାନୀ କାମ ଶେଷ କରିବାକୁ ବ୍ୟବସ୍ଥା କରିବ। 2017 ସରକାର ରକ୍ତଚନ୍ଦନ କାଠ ଆମଦାନୀ ଉପରେ ରୋକ ଲଗାଇଛନ୍ତି। ରକ୍ତଚନ୍ଦନ କାଠକୁ ରଖିବା ଓ ବିକ୍ରି କରିବା ବେଆଇନ। ରକ୍ତଚନ୍ଦନର ଚାହିଦା ବିଦେଶ ରାଷ୍ଟ୍ରରେ ଅଧିକ, ବିଶେଷ କରି ଚାଇନା ଓ ଜାପାନ ଲୋକ ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରିବାକୁ ଚାହାନ୍ତି। ଚାଇନା, ଜାପାନ, ମିଆଁମାର ଓ ପୂର୍ବ ଏସିଆରେ ପାରମ୍ପରିକ ଔଷଧ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ରୟାଲାସୀମା ରିଜନର କାଡ଼ାପା, ଚିତ୍ତୋର ଓ କୁର୍ନଲର ଯାଏ ବ୍ୟାପିଥିବା ଶେଷାଛଲମ୍ ପର୍ବତ ରେଞ୍ଜରେ ରକ୍ତଚନ୍ଦନ ଅଧିକ ମିଳିଥାଏ। ଆନ୍ଧ୍ରପ୍ରଦେଶର ନେଲ୍ଲୋର ଜିଲ୍ଲାରେ ମଧ୍ୟ ରକ୍ତଚନ୍ଦନ ଗଛ ରହିଛି। ପରବର୍ତ୍ତୀଟି ହେଲା ଚର୍ଚ୍ଚାରେ ବ୍ୟକ୍ତିଙ୍କ 8.8 ସେଣ୍ଟିମିଟର ଲମ୍ବା ନାକ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି ନା। ପୂର୍ବରୁ ଲମ୍ବା କେଶ ବା ଉଚ୍ଚତାକୁ ନେଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଲୋକଙ୍କ ନାଁ ସାମିଲ ହୋଇଥିବାର ଆପଣ ଦେଖିଥିବେ। ହେଲେ ତୁର୍କୀରେ ରହୁଥିବା ଜଣେ ବ୍ୟକ୍ତି ନିଜ ନାକ ପାଇଁ ଚର୍ଚ୍ଚାରେ। ବିଶ୍ୱରେ ଜୀବିତ ଥିବା ଲୋକଙ୍କ ନାକଠାରୁ ତାଙ୍କ ନାକ ବଡ଼ ହୋଇଥିବାରୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତାଙ୍କ ନାଁ ସ୍ଥାନ ପାଇଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ତୁର୍କୀର 71 ବର୍ଷୀୟ ମେହମତ ଓଜିୟୁରେକ୍। ଦ ସନ୍ ୟୁକେ ଅନୁସାରେ ମେହମତ ଓଜିୟୁରେକ୍ ଏକମାତ୍ର ଜୀବିତ ବ୍ୟକ୍ତି ଯାହାଙ୍କ ନାକ 8.8 ସେଣ୍ଟିମିଟର ଲମ୍ବା। 2010 ତାଙ୍କ ଲମ୍ବା ନାକ ଯୋଗୁଁ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲେ, ଯାହାଙ୍କୁ ଗତକାଲି ଯାଏ କେହି ବି ଭାଙ୍ଗି ପାରିନାହାନ୍ତି। ତାଙ୍କ କହିବା ଅନୁସାରେ ଏବେ ବି ତାଙ୍କ ନାକ ବଡ଼ ହେବାରେ ଲାଗିଛି। ପରବର୍ତ୍ତୀଟି ହେଲା କାଳବୈଶାଖୀ। 11 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶର ବହୁ ରାଜ୍ୟରୁ ପ୍ରତ୍ୟାବର୍ତ୍ତନ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଏଯାବତ୍ ଆରମ୍ଭ ହୋଇନାହିଁ। ଏ ସ୍ଥିତିରେ ଆସନ୍ତା ଅକ୍ଟୋବର 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେବା ସହ ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏହି ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଆଗାମୀ 3-4 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଏବେ ଉତ୍ତର ପୂର୍ବ ଦିଗରେ ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହି ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ିର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀଟି ହେଲା ଆତ୍ମସମର୍ପଣ ପରେ ଜେଲ୍ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ।
ଆତ୍ମସମର୍ପଣ ପରେ ଜେଲ୍ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଜାମିନ ଆବେଦନ ଖାରଜ ପରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଗତକାଲି ସକାଳ 8:30 କୋର୍ଟ ପରିସର ସରଗରମ ଥିଲା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକଙ୍କ ଭିଡ଼ ଜମିଥିଲା। ଆରପଟେ କୋର୍ଟ ପରିସର ମଧ୍ୟରେ ସାଦା ପୋଷାକଧାରୀ ପୁଲିସ ଓ କୋର୍ଟ ଚାରିପଟେ ଗୋଧେ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ଏପରିକି ଜାମିନ ମିଳିବ ଓ ଏହାପରେ ସ୍ୱାଗତ କରିନେବେ ବୋଲି କୋର୍ଟ ନିକଟରେ ଥିବା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଫୁଲମାଳ ବାଣ ଆଦି ଧରି କେତେକ ନେତା ଓ ପ୍ରାୟ ହଜାରେ ସରିକି ସମର୍ଥକ ଅପେକ୍ଷା କରିଥିଲେ। ଦୀର୍ଘ 10 ଘଣ୍ଟା ପରେ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ କୋର୍ଟ ବିଧାୟକଙ୍କ ଜାମିନ ଆବେଦନକୁ ଖାରଜ କରିବା ସହ 14 ଦିନ ପାଇଁ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ସୂଚନା ମୁତାବକ ଦୀର୍ଘ 1 ମାସର ଛକାପଞ୍ଚା ପରେ ଗତକାଲି ସକାଳ ପ୍ରାୟ 8:30 ବିଧାୟକ ପ୍ରଶାନ୍ତ ଜଗଦେବ ନିଜର ଓକିଲଙ୍କ ସହ ଖୋର୍ଦ୍ଧା ADJ କୋର୍ଟରେ ଆତ୍ମସମର୍ପଣ ପାଇଁ ଆସିଥିଲେ। ଏହାପରେ ଅଭିଯୋଗକାରୀ ତଥା ବିଜେପିର ବାଲୁଗା ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀ ଓ ତାଙ୍କ ଓକିଲ ମଧ୍ୟ ଆସି ପହଞ୍ଚିଥିଲେ। କୋର୍ଟ ସମ୍ମୁଖରେ ଉଭୟ ପକ୍ଷ ନିଜ ନିଜର ଆବେଦନ ଓ ଯୁକ୍ତି ସହ ପ୍ରମାଣ ରଖିଥିଲେ। ଅଭିଯୋଗକାରୀଙ୍କ ଓକିଲ ପକ୍ଷରୁ ବିଧାୟକଙ୍କ ପୂର୍ବ ଅପରାଧିକ ଘଟଣାବଳୀର ତାଲିକା ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା ଭୁବନେଶ୍ୱର। ଗତକାଲି 233 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ଭୁବନେଶ୍ୱର 233 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 182 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 72 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 161 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରୁ 1,14,251 ଜଣ ଚିହ୍ନଟ ହୋଇଥିବାବେଳେ 1,09,656 ଜଣ କରୋନାରେ ସଂକ୍ରମିତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ଏବେ ବି ଭୁବନେଶ୍ୱରରେ 3,546 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 1,028 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏବେ ବି ଆମକୁ ସତର୍କ ରହିବା ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ଗୁରୁବାର ସ୍ୱାସ୍ଥ୍ୟ ପରୀକ୍ଷା କଲା। ଗତକାଲି ରାସନ କାର୍ଡ ବାଣ୍ଟିଲା ଆନ୍ଧ୍ର। ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀଙ୍କ ଦାଦାଗିରି ଥମିବାର ନାଁ ଧରୁନାହିଁ। ପ୍ରତିଦିନ କିଛି ନା କିଛି କାର୍ଯ୍ୟ ଆୟୋଜନ କରୁଛି। ଗୁରୁବାର କୋଟିଆର ନେରେଡିୱାଲାସା ସମେତ 5ଟି ଗାଁରେ ଆନ୍ଧ୍ରର ମେଡିକାଲ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଗତକାଲି ଗଞ୍ଜେଇ ପଦରରେ ରାସନ କାର୍ଡ ବାଣ୍ଟିଛି। ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀମାନେ ଗତକାଲି ଗଞ୍ଜେଇ ପଦର ଗାଁରେ ଗ୍ରାମସଭା ଆୟୋଜନ କରିଥିଲେ ଆଉ ଗାଁ ବିକାଶ ନେଇ ଲୋକଙ୍କ ମତାମତ ଲୋଡ଼ିଥିଲେ। ଗାଁର ମହିଳା ଓ ପୁରୁଷମାନେ ସଭାରେ ବସିଥିଲେ ଏବଂ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଆଲୋଚନା ସମୟରେ ଗାଁ ଲୋକେ ବହୁ ପ୍ରସ୍ତାବ ଦେଇଛନ୍ତି। ସେଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ଆନ୍ଧ୍ରର ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଗ୍ରାମସଭା ସରିବା ପରେ ଗାଁ ଲୋକଙ୍କୁ ରାସନ କାର୍ଡ ବଣ୍ଟା ଯାଇଥିଲା। ଗାଁ କେତେକ ଲୋକଙ୍କୁ ରାସନ କାର୍ଡ ବଣ୍ଟା ଯାଇଛି, ଆଉ କିଛି ଲୋକଙ୍କ ନାଁ ନିଆଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି।